ଯଦି କାହିଁକି ଏଙ୍କ ପାଖରେ ପ୍ରେମର ଭ୍ୟାଲୁ କିଛି ନାହିଁ କଣ ଠିକ କହିଲା ଆମ ପାଖରେ ସବୁ ଅଛି କଣ ଅଛି କାରଣ ପ୍ରେମ ମୋତେ ଗୋଟେ ଜିନିଷ ଶିଖେଇ ଦେଇଛି ଏଠି ଏକୁଟିଆ ମୋ ଜମି ଅଭ୍ୟାସ କର ଏଠି ଏକୁଟିଆ ମୋ ଜମି ଅଭ୍ୟାସ କର ଏଠି କାମ ଥିଲେ ସମସ୍ତେ ନିଜର ଆଉ କାମ ସରିଗଲେ ଏଠି କେହି ନୁହେଁ କାହାର କଥାରେ ସେ କି ଆପେ ବଞ୍ଚିଲେ ବାପର ନା ଆଜିକା ଡେଟ୍ରେ ଆମ ନିଜ କଥା ଆମେ ନିଜେ ବୁଝିବାକୁ ଆମ ପାଖରେ ସମୟ ନାହିଁ ଆମେ ୟାଙ୍କ ପଛରେ ଗୋଡ଼େଇ ଆଣ୍ଠୁ ଗଣ୍ଠି ଛିଡ଼େଇ ଏତେ ରଙ୍ଗ କାହିଁ କରିବାକୁ ଯିବା ସେଇଥିପାଇଁ ତ ମୁଁ କହିବି କି ରଙ୍ଗର ପର୍ବ ରଙ୍ଗ ହୁଲିରେ ରଙ୍ଗ ନିଶ୍ଚିତ ରୂପରେ ଖେଳନ୍ତୁ ରଙ୍ଗର ପର୍ବ ରଙ୍ଗ ହୁଲିରେ ରଙ୍ଗ ନିଶ୍ଚିତ ରୂପରେ ଖେଳନ୍ତୁ କିନ୍ତୁ ଏଇଭଳି ରଙ୍ଗ ବଦଳୁଥିବା ନାରୀଙ୍କ ଠାରୁ ଆଜ୍ଞା ବାର ହାତ ଦୂରରେ ରୁହ ଝିଅ ପିଲାଙ୍କର ଆମ୍ବୁଲାନ୍ସ ଆସିବା ତମେ ମାଗଣାରେ ଚାଲି ଆସିବ ଟଙ୍କା ମାନେ କ'ଣ ଝିଅର ଅନଲିମିଟେଡ୍ ଟଙ୍କା ମନ ଇଚ୍ଛା ତମେ ଗପିବ ଝିଅ ପିଲାଙ୍କର ଦାଦା ବଟଲ ତମେ ମନ ଇଚ୍ଛା ସେଟା ପିଇବ ଭାଇ ଏ ମୋତେ ଜାଣିନାହାନ୍ତି ଫାଷ୍ଟ ପ୍ୟାକ୍ରେ ଯୋଉ ମଜା ସେ କ'ଣ ସେକେଣ୍ଡ ପ୍ୟାକ୍ରେ ମିଳିବ ଝିଅ ପିଲାଙ୍କର ରସା ହୋଇ ତମେ ତାକୁ ସବୁବେଳେ ଖାଲି ଚାଟୁଥିବ ଟଙ୍କା ମାନେ ହେଲେ କାଠୁଆ ଜଙ୍ଗା ତମେ କାନକୁ ଚାଟିବାକୁ ତା ମାନେ ତମେ କାଠୁଆ ଜଙ୍ଗା ତମେ କେବଳ ଏଙ୍ଗେଲରୁ ରସାବଳି ଭଳିଆ ଦେଖାଉଛ ଟୋଟାଲ ଫଟା ଗୁଲୁଗୁଲା ଟିକେ କଥା କହିବ ରସାବଳି ଭଳିଆ ତାହେଲେ କୋଉ ଏଙ୍ଗେଲରୁ ଦେଖାଉଛ କଥା ହଉଛି କି ଗାଁ ଗହଳିରେ କୋଉ ଦୋକାନରେ ଭଲ ବରା ପିଆଜଟେ ମିଳୁଛି ଗାଁ ଗହଳିରେ କୋଉ ଦୋକାନରେ ଭଲ ବରା ପିଆଜଟେ ମିଳୁଛି କି ଫାଷ୍ଟଫୁଡ ଖାଇବା ଇଚ୍ଛା ଆମର ସେ କଥା କ'ଣ ୟାଙ୍କ ମୁଣ୍ଡରେ ପଶୁଛି ଆଜିକାଲି ଦୋକାନ ଦେବା ପ୍ରେମ କରିବ ସେ ତ ପ୍ରେମ